ହେ ପ୍ରଭୁ, ଦୟାମୟ ପ୍ରଭୁ, ଆଜି ସକାଳ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଜଗତ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଏ ଜଗତରେ ସମସ୍ତଙ୍କ ଭାଇ ଭଉଣୀ, ବାପା ମା ସମସ୍ତଙ୍କ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ମୋର ପ୍ରତ୍ୟେକ ରୋଗୀ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ବି ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ଏତେ ସୁନ୍ଦର ରାତି କାଳେ ରାତି କାଳ କଟିଲ, ଶୁଭ ସକାଳ ଆଜି ଆଣିଛ, ଆମମାନଙ୍କୁ ନୂଆ ଜୀବନ ଦେଇଛ। ଜୀବନଯାପନ କରିବା ପାଇଁ, ଦୁନିଆରେ ବଞ୍ଚିବା ପାଇଁ ତୁମେ ପ୍ରଭୁ ଜୀବନ ଦେଇଛ। ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି। ଏ ଶୁଭ ସକାଳ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ ଦୟାମୟୀ ପ୍ରଭୁ, ପ୍ରେମମୟ ପ୍ରଭୁ, ମୁଁ ଆଜି ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଆଜି ଦିନରେ ଯେ ମୁସଲିମ ଭାଇ ଭଉଣୀମାନଙ୍କର ଆଜି ତାଙ୍କର ଯାତ୍ରା, ଆଜି ତାଙ୍କର ଫେଷ୍ଟିଭାଲ୍, ସେମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ତାଙ୍କର ମଙ୍ଗଳମୟ ହେଉ, ତାଙ୍କର ମହିମା ଗୌରବ ପ୍ରଶଂସା ହେଉ। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ସେମାନେ ତାଙ୍କର ଆଜି ପର୍ବ ମାନୁଛନ୍ତି କି, ସେ ମୁସଲ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ, ବାପା ମାଆମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ଆଜି ତାଙ୍କ ପର୍ବ, ତାଙ୍କ ପର୍ବ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଅର୍ପଣ କରୁଛି ପ୍ରଭୁ। ଆଉ ତାଙ୍କ ପାଇଁ ନିମନ୍ତେ ତୁମଠୁ ପ୍ରାର୍ଥନା କରୁଛି ପ୍ରଭୁ। ତୁମକୁ ଧନ୍ୟବାଦ କୋଟି କୋଟି ପ୍ରଭୁ ତାଙ୍କ ପାଇଁ ନିମନ୍ତେ। ଦୟାମୟୀ ପ୍ରଭୁ, ପ୍ରେମମୟୀ, ଆଜି ଶୁଭ ସକାଳୁ ଆଣିଛ, ଆମକୁ ନୂଆ ଜୀବନ ଦେଇଛ ବଞ୍ଚିବା ପାଇଁ, କାମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ, ଆଜି ଦିନରେ ବଞ୍ଚିବା ପାଇଁ ଭଲ ଭନ୍ଦରେ ଆମମାନଙ୍କୁ ସବୁ ବୁଦ୍ଧି ଜ୍ଞାନ ଦେଇଛ ଆମକୁ। ଯେ କାର୍ଯ୍ୟରେ ଆମେ ଯାଉଛୁ, ସେ କାର୍ଯ୍ୟରେ ଭଲରେ ହଉ। ଆଜି ତୁମକୁ ଧନ୍ୟବାଦ ସନ୍ଧ୍ୟାରେ ଯାଇ ଦେଇପାରିବୁ। ସନ୍ଧ୍ୟାରେ ଫେରି ଆସିକି କାର୍ଯ୍ୟରେ ଆମେ ତୁମକୁ ଆରାଧନା ପ୍ରଶଂସା କରି ପ୍ରାର୍ଥନା କରିପାରିବୁ। ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ଦୟାମୟ ପ୍ରଭୁ, ପ୍ରେମମୟ, ଆଜି ସୁନ୍ଦର ଦିନଟା ପାଇଁ ଆମକୁ ଦିନରେ ଭଲରେ କାର୍ଯ୍ୟ କରିବା ପାଇଁ ଆମକୁ ତୁମର ଶକ୍ତି, ତୁମର ସାହସ, ତୁମର ବୁଦ୍ଧି ଜ୍ଞାନ ଦିଅ। ଆମେ ଭଲରେ କାର୍ଯ୍ୟ କରିକି, ଜୀବନଯାପନ କରିକି ସନ୍ଧ୍ୟାରେ ଫେରି ପାରିବୁ ଘରକୁ। ଆମେ ସମସ୍ତେ ଦୁନିଆରେ କିଛିଟା କାର୍ଯ୍ୟ କରିବା ପାଇଁ, ଆମେ ନିଜ ଜୀବନକୁ ତ୍ୟାଗ କରିକି କାର୍ଯ୍ୟ କରିବା ପାଇଁ ଆମେ ବାହାରିଛୁ। ଆମମାନଙ୍କୁ ତୁମେ ସାହସ ବୁଦ୍ଧି ଦିଅ ପ୍ରଭୁ। ତୁମର ଆଶୀର୍ବାଦ, ତୁମ ଅନୁଗ୍ରହ ଦିଅ ପ୍ରଭୁ। ଆମେ ଭଲରେ କାର୍ଯ୍ୟ କରିକି ଆମ ପରିବାର ସଂସାରକୁ, ଆମର ଘର ପରିବାର ଗୁଡ଼ାକର ସୁଖମୟରେ ସମସ୍ତଙ୍କ ସହିତ ମିଳିମିଶିକି ତୁମକୁ ସନ୍ଧ୍ୟାରେ ପ୍ରାର୍ଥନା ବିଶ୍ୱାସ କରିପାରିବୁ। ଆମେ ସମସ୍ତେ ଯେମିତି ମିଳିମିଶିକି ଗୋଟେ ପରିବାର ରହିପାରିବୁ। ଆମର ପରିବାର ଗୁଡ଼ାକ ବାପା ମା ଭାଇ ଭଉଣୀ ସମସ୍ତେ ଆମେ ଅଲଗା ଅଲଗା ହେଇଛୁ, କାହିଁକିନା ଆମ ଘର ପରିବାର ପରିସ୍ଥିତି ଏମିତି ଅବସ୍ଥା, ଦୂରେଇ ଅବସ୍ଥା ହେଇଥିବାରୁ ଆମେ ସମସ୍ତେ ଦୂର ହେଇଛୁ। ଯେ ସମସ୍ତେ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ ଦିଅ, ଏକତ୍ର କର ପ୍ରଭୁ। ଆମ ପରିବାର ଗୁଡ଼ିକରେ ଆମମାନେ ଯେମିତି ତୁମକୁ ଆରାଧନା ପ୍ରଶଂସା କରିପାରିବୁ, ପ୍ରାର୍ଥନା କରିପାରିବୁ। ତୁମ ନିକଟରେ ଛୋଟ ପ୍ରାର୍ଥନାଟି ଆଣିକି ମୁଁ ପ୍ରାର୍ଥନାଟି ସମର୍ପଣ କରୁଛି। ତୁମକୁ ଧନ୍ୟବାଦ କୋଟି କୋଟି। ଆଜି ଶୁଭ ସକାଳ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଅର୍ପଣ କରୁଛି ପ୍ରଭୁ। ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ତୁମ ମହିମା, ତୁମ ଗୌରବ ପ୍ରଶଂସା ହଉ। ଆଜି ଶୁଭ ଦିନ ପାଇଁ ନିମନ୍ତେ, ଆଜି ଦିନ ପାଇଁ ନିମନ୍ତେ ତୁମ ପ୍ରାର୍ଥନା କରୁଛି ପ୍ରଭୁ।